ମୋ ନାଁ ଅମର ବଚ୍ଚାକୁଇ, ମୁଁ ନବରଙ୍ଗପୁର ଜିଲ୍ଲାରୁ ଆସିଛି। ଝରିଗାଁ ବ୍ଲକର ଧୋଡ୍ରା ଗ୍ରାମର ମୁଁ ଅଧିବାସୀ। ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର। ବିଶେଷ କରି ମୋର ଲିଖନୀ ଅନେକ ସମୟରେ ରୋମାଣ୍ଟିକ କବିତା ଲେଖାରେ ଚଳଚଞ୍ଚଳ। ଏବେ ମୁଁ ଆପଣମାନଙ୍କୁ ଗୋଟେ ଖୁବ୍ ମନମତାଣିଆ ରୋମାଣ୍ଟିକ କବିତା ପଢ଼ି ଶୁଣିବାକୁ ଯାଉଛି। ପ୍ରେମିକାର ଅନ୍ତର୍ଦ୍ଧାନ, ମୋର କବିତାର ଶୀର୍ଷକ ପ୍ରେମିକାର ଅନ୍ତର୍ଦ୍ଧାନ। ଆସନ୍ତୁ ଏବେ ପ୍ରେମିକାର ଅନ୍ତର୍ଦ୍ଧାନ କବିତାଟି ଶୁଣିବା। ଭଲ ପାଇବାର ଫୁଲ ବୋଲେ ତୁମ ଫୁଟିଥିଲି ହୋଇ କଳି, ଭଲ ପାଇବାର ଫୁଲ ବୋଲେ ତୁମ ଫୁଟିଥିଲି ହୋଇ କଳି, ଜାଣିନଥିଲି ମୁଁ ଛାଡ଼ିଯିବ ମୋତେ ଅପବାଦ କାଳି ବୋଳି। ପ୍ରେମକୁ ମୋହର ଅନାଦର କରି ଦୂରକୁ ଫୋପାଡ଼ି ଦେଲ, ପ୍ରେମକୁ ମୋହର ଅନାଦର କରି ଦୂରକୁ ଫୋପାଡ଼ି ଦେଲ, ଜୀବନଟା ସାରା ରହିଗଲି ମୁଇଁ ହରିଣ ଅପୂଜା ଫୁଲ। ପ୍ରେମକୁ ମୋହର ଅନାଦର କରି ଦୂରକୁ ଫୋପାଡ଼ି ଦେଲ, ଜୀବନଟା ସାରା ରହିଗଲି ମୁଇଁ ହରିଣ ଅପୂଜା ଫୁଲ। ବିଶ୍ୱାସକୁ କଲ ସତ ପାଳ ମୋର, ବିଶ୍ୱାସକୁ କଲ ସତ ପାଳ ମୋର, ସପନକୁ ଦେଲ ଭାଙ୍ଗି, ସମ୍ପର୍କକୁ କଲ କଳଙ୍କର ଗାର, ହରିଣ ଅନ୍ୟର ସଙ୍ଗୀ। ନିନ୍ଦା ଅପମାନ ଛାତିର କୋହରେ ବହୁତିଲି ହୋଇ ଝର, ନିନ୍ଦା ଅପବାଦ ଛାତିର କୋହରେ ବହୁତିଲି ହୋଇ ଝର, ବିରତି ପଥରେ ପଥର ପକାଇ ରୁଦ୍ଧ କରିଦେଲ ଦ୍ୱାର। କୁଆ ମେଲିଥିଲା ପ୍ରଣୟ ବଲରି ଟୋକିଦେଲ ତାର ଅଗ, କୁଆ ମେଲିଥିଲା ପ୍ରଣୟ ବଲରି ଟୋକିଦେଲ ତାର ଅଗ, ଉଷାର ବିଶାଳ ଆଶା ଆକାଶରେ ଭରିଦେଲ ଅସ୍ତରାଗ, ଉଷାର ବିଶାଳ ଆଶା ଆକାଶରେ ଭରିଦେଲ ଅସ୍ତରାଗ। ବଞ୍ଚିବା ମରିବା ଏକାକାର କଲ, ବଞ୍ଚିବା ମରିବା ଏକାକାର କଲ, ଦେଲ ନାହିଁ ଆଉ ଦେଖା, ଆଜି ବି ଜଳୁଛି ଅଭୁଲା ପ୍ରେମର ଅନିର୍ବାଣ ଦୀପଶିଖା। ବଞ୍ଚିବା ମରିବା ଏକାକାର କଲ, ଦେଲ ନାହିଁ ଆଉ ଦେଖା, ଆଜି ବି ଜଳୁଛି ଅଭୁଲା ପ୍ରେମର ଅନିର୍ବାଣ ଦୀପଶିଖା। ଅଳିକ ସୁଖର କାମର ସହରେ ତୁମେ ତ ରହିଛ ମାଟି, ପ୍ରତିଯୋଗିତାରେ ପରାଜିତ ହୋଇଛି ସୌଭାଗ୍ୟବତୀ, ପ୍ରତିଯୋଗିତାରେ ପରାଜିତ ହୋଇଛି ସୌଭାଗ୍ୟବତୀ। ଭୁଲି ନାହିଁ କେବେ ଭୁଲିବି ନାହିଁ ମୁଁ ପ୍ରଥମ ପ୍ରେମକୁ ମୋର, ଭୁଲି ନାହିଁ କେବେ ଭୁଲିବି ନାହିଁ ମୁଁ ପ୍ରଥମ ପ୍ରେମକୁ ମୋର, ପବିତ୍ର ତୁମର ପବିତ୍ର ପ୍ରେମର ଆଞ୍ଜୁଳିକି ଧରି ଚାଲିଯିବି ସ୍ୱର୍ଗ ଦ୍ୱାର। ଭୁଲି ନାହିଁ ମୁଁ ଯେ ଭୁଲିବିନି, ଭୁଲି ନାହିଁ କେବେ ଭୁଲିବି ନାହିଁ ମୁଁ ପ୍ରଥମ ପ୍ରେମକୁ ମୋର, ପବିତ୍ର ପ୍ରେମର ଆଞ୍ଜୁଳିକି ଧରି ଚାଲିଯିବି ସ୍ୱର୍ଗ ଦ୍ୱାର। ଭୋଗ ବିଳାସର ରୂପ ବିପଣୀରେ, ଭୋଗ ବିଳାସର ରୂପ ବିପଣୀରେ ହେଲ ତୁମେ ହତଜ୍ଞାନ, ଭୋଗ ବିଳାସର ରୂପ ବିପଣୀରେ ହେଲ ତୁମେ ହତଜ୍ଞାନ। ଦୁଃଖ ଲାଗିଲାନି କରିବାକୁ ମୋର ନାରୀତ୍ୱର ଅପମାନ, ଦୁଃଖ ଲାଗିଲାନି କରିବାକୁ ମୋର ନାରୀତ୍ୱର ଅପମାନ, ଦୟା ଲାଗିଲାନି ସ୍ନେହ ଆଦରକୁ ପାଦରେ ଦେବାକୁ ଦଳି, ଦୟା ଲାଗିଲାନି ସ୍ନେହ ଆଦରକୁ ପାଦରେ ଦେବାକୁ ଦଳି, ତଥାପି ମୁଁ ତୁମ ପ୍ରେମଚନ୍ଦନକୁ ଦେହରେ ହୋଇଛି ବୋଳି, ତଥାପି ମୁଁ ତୁମ ପ୍ରେମଚନ୍ଦନକୁ ଦେହରେ ହୋଇଛି ବୋଳି। ଯାୟା ନହେଲେ ମୋ ଅବଶୋଷ ନାହିଁ, ଯାୟା ନହେଲେ ମୋ ଅବଶୋଷ ନାହିଁ ଜନ୍ମ ଜନ୍ମ ପାଇଁ, ଯାୟା ନହେଲେ ମୋ ଅବଶୋଷ ନାହିଁ ଜନ୍ମ ଜନ୍ମ ପାଇଁ, କୋଟିଏ ତ୍ୟାଗର ଜୀବନ ଜୀବି ପ୍ରେମିକା ତୁମର ହୋଇ। ଯାୟା ନହେଲେ ମୋ ଅବଶୋଷ ନାହିଁ ଜନ୍ମ ଜନ୍ମ ପାଇଁ, କୋଟିଏ ତ୍ୟାଗର ଜୀବନ ଜୀବି ପ୍ରେମିକା ତୁମର ହୋଇ, କୋଟିଏ ତ୍ୟାଗର ଜୀବନ ଜୀବି ପ୍ରେମିକା ତୁମର ହୋଇ, କୋଟିଏ ତ୍ୟାଗର ଜୀବନ ଜୀବି ପ୍ରେମିକା ତୁମର ହୋଇ। ଜୟ ଜଗନ୍ନାଥ।